ପ୍ରକାଶିତ ବାକ୍ୟର ଏଫିସ ପୁସ୍ତକର ଏଫିସ ମଣ୍ଡଳୀର ଲୋକମାନଙ୍କ ନିମନ୍ତେ ପରମେଶ୍ୱର ଯେଉଁ ସଚେତନର କଥା ଜଣାଇଲେ ସେଥିମଧ୍ୟରୁ ଆଲୋଚନା ମନ ପରିବର୍ତ୍ତନ କର, ନଚେତ୍ ପ୍ରଦୀପ ତୁମଠାରୁ ଘୁଞ୍ଚାଇ ଦିଆଯିବ। ମନ ପରିବର୍ତ୍ତନ କରିବା ଲୋକମାନଙ୍କ ପାଇଁ କି କି ପ୍ରକାର ଆଶୀର୍ବାଦ ରହିଅଛି, ଏ ସମସ୍ତ ବିଷୟରେ ଆମମାନେ କିଛି ସପ୍ତାହ ହେବ ଆଲୋଚନା କରି ଆସୁଛୁ। କିଛି ଦିନ ହେବ ଆମମାନେ ସେବା କହିଲେ କ'ଣ ବୁଝାଏ ତାରି ଉପରେ ବାକ୍ୟ ଧ୍ୟାନ କରୁଛୁ। ଯେଉଁମାନେ ମନ ପରିବର୍ତ୍ତନ କରନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାର ପରମେଶ୍ୱର ଯେଉଁ ଆଶୀର୍ବାଦ ଦିଅନ୍ତି, ଅନୁକୂଳ ଦିଅନ୍ତି, ଅଧିକାର ଦିଅନ୍ତି, ସେଥିମଧ୍ୟରୁ ଗୋଟିଏ ହେଲା ମନ ପରିବର୍ତ୍ତନ କରିବା ଲୋକମାନଙ୍କୁ ସେବା କରିବାର ଅଧିକାର ଦିଅନ୍ତି। ହାଲେଲୁୟା। ପ୍ରକୃତ ସେବା ସେମାନଙ୍କୁ ପ୍ରଭୁ ଦିଅନ୍ତି ଯେଉଁମାନେ ମନକୁ ବଦଳାଇ ଦିଅନ୍ତି। ଗୋଟିଏ ପଦ ଆପଣମାନେ ପଢ଼ନ୍ତୁ, ଝିଅଶ୍ରିୟ ପୁସ୍ତକ 15:23। ଓଡ଼ିଆ ଏବଂ ଇଂରାଜୀଟିକୁ ପଢ଼ିବା। ସମସ୍ତେ ବାଇବେଲ ଖୋଲନ୍ତୁ, ସମସ୍ତେ ମନକୁ ଖୋଲନ୍ତୁ। ଆମେନ୍। ହାଲେଲୁୟା। ଓ କେଦେସ୍, ଓ ହତ୍ସୁର୍, ଓ ଚିତ୍ନନ୍। ଜିଓଶୟ 24:23। ସେ କହିଲେ, ତେବେ ତୁମମାନଙ୍କ ମଧ୍ୟରେ ଯେଉଁ ବିଦେଶୀୟ ଦେବତାମାନେ ଅଛନ୍ତି ସେମାନଙ୍କୁ ଏବେ ବାହାର କରିଦିଅ। ପୁଣି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ଆଡ଼କୁ ଆପଣ ଆପଣ ହୃଦୟ ଢେର। Now therefore he said, put away the foreign gods which are among you and incline your heart to the Lord God of Israel। ତୁମମାନଙ୍କର ମଧ୍ୟରେ ବିଦେଶୀୟ ଯେଉଁ ଦେବତା ଅଛି ସେମାନଙ୍କୁ ବାହାର କରିଦିଅ ଏବଂ ପରମେଶ୍ୱରଙ୍କ ଆଡ଼କୁ ତୁମର ହୃଦୟ ଆଉଜେଇ ଦିଅ। ଓଡ଼ିଆରେ ଡେର ବୋଲି ଶୁଣି ଡେରି ଦିଅ, ଆଉଜି ପଡ଼ିବା। ହାଲେଲୁୟା। ମନକୁ, ହୃଦୟକୁ, ଜୀବନକୁ ସମ୍ପୂର୍ଣ୍ଣ ପରମେଶ୍ୱରଙ୍କ ଠାରେ ଆଉଜି ପଡ଼ିବ। ସେବା କୁହାଯାଏ ପରମେଶ୍ୱରଙ୍କ ନିକଟରେ ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ଆଉଜି ପଡ଼ିବ, ଅର୍ଥାତ୍ ପରମେଶ୍ୱରଙ୍କ ଛଡ଼ା ଆଉ କୌଣସି ବସ୍ତୁ ଉପରେ, କୌଣସି ପ୍ରାଣୀ ଉପରେ ଆମମାନଙ୍କର ଭରସା, ଆମମାନଙ୍କର ଆସ୍ଥା, ଆମମାନଙ୍କର ଓଜନ, ଆମମାନଙ୍କ ନିର୍ଭରଶୀଳତା ଆଉ ରହିବା ଉଚିତ ନୁହଁ, ତାହାକୁ ସେବା ବୋଲି କୁହାଯାଏ। ଇସ୍ରାଏଲ ଲୋକମାନେ ଯିହୋଶୁଙ୍କୁ କହିଲେ, ଆମେ ମଧ୍ୟ ପ୍ରଭୁଙ୍କର ସେବା କରିବୁ। ତେବେ ସେ କହିଲେ, ତୁମାନେ ପ୍ରଭୁଙ୍କର ସେବା କରିପାରିବ ନାହିଁ, ମୁଁ ଜାଣେ ତୁମାନେ ଦେବାଦେବୀର ସେବା କରିବା ଲୋକମାନେ, ପରମେଶ୍ୱର ତୁମାନଙ୍କୁ ଅଲୌକିକ କାର୍ଯ୍ୟ ସାଧନ କରି ମିଶ୍ର ଦେଶରୁ ଯଦ୍ୟପି ବାହାର କରି ଆଣିଲେ ପଥ ମଧ୍ୟରେ ତୁମାନେ ପଥଭ୍ରଷ୍ଟ ହୋଇଯାଇଥିଲ, ନିଜେ ନିଜେ ଗୋଟିଏ ସୁବର୍ଣ୍ଣର ବାଛୁରୀ ବନାଇ ମିଶ୍ରୀୟ ଦେବତାର ସେବା କରିବାକୁ ଆରମ୍ଭ କଲ, ଆଉ କହିଲ ଏହି ଜିହୋବା ଅଟନ୍ତି, ଏ ସ୍ୱଭାବ ତୁମମାନଙ୍କର ଅଛି, ତେଣୁ ତୁମେ ପ୍ରଭୁଙ୍କର ସେବା କରିପାରିବ ନାହିଁ, କାରଣ ସେ ପବିତ୍ର ପରମେଶ୍ୱର। ଯେତେବେଳେ ତୁମମାନେ ତାଙ୍କ ସେବା କରିବା ପରିବର୍ତ୍ତେ ଯେଉଁ ସ୍ଥାନରେ ତୁମମାନେ ବାସ କରୁଅଛ, ଏମାନଙ୍କର ଦେବାଦେବୀ ବା ଯେଉଁ ମିଶ୍ର ଦେଶରୁ ତୁମମାନେ ବାହାରି ଆସିଅଛ, ସେମାନଙ୍କର ଦେବାଦେବୀର ସେବା କରିବାକୁ ଯଦି ଆରମ୍ଭ କରିବ, ପରମେଶ୍ୱର ନିଶ୍ଚିତ ଭାବରେ ତୁମମାନଙ୍କୁ ସଂହାର କରିବେ, ମଙ୍ଗଳର ବଦଳରେ ତୁମମାନଙ୍କ ପ୍ରତି ଅମଙ୍ଗଳ ଘଟାଇବେ, ଏଣୁ ତୁମେ ପରମେଶ୍ୱରଙ୍କ ସେବା କରିପାରିବ ନାହିଁ। କିନ୍ତୁ ସେମାନେ ଜିଦି ଧରି କହିଲେ, ନା, ଆମେ ଅନ୍ୟ କୌଣସି
ଦେବାଦେବୀର ସେବା କରିବୁ ନାହିଁ, ଆମେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କ ସେବା କରିବୁ। ସେତେବେଳେ ପ୍ରଭୁଙ୍କ ଦାସ ଜିଓସୁଏ ସେମାନଙ୍କୁ କହିଲେ, ଠିକ୍ ଅଛି, ପ୍ରଭୁ ତୁମମାନଙ୍କୁ ଅନେକ ଆଶୀର୍ବାଦ ଦେଇଛନ୍ତି, ମଙ୍ଗଳ ଦାନ ଦେଇଛନ୍ତି, ସମସ୍ୟା ଦୂର କରିଛନ୍ତି। ତୁମମାନଙ୍କ ପୂର୍ବପୁରୁଷମାନଙ୍କ ନିକଟରେ ଯେଉଁ ପ୍ରତିଜ୍ଞା କରିଥିଲେ ଏଇ ଦେଶ ଦେବା ପାଇଁ, ଏଇ ଗୃହ ଗୁଡ଼ିକ ଦେବା ପାଇଁ, ଏଇ ଜମି ଦେବା ପାଇଁ, ଏଇ ପରିଶ୍ରମ କରିନଥିବା କୂଅର ପାଣି ପିଇବା ପାଇଁ, ଆପଣମାନେ 13 ପଦରୁ ଯଦି ପଢ଼ି ପଢ଼ିଯିବେ ତେବେ ନିଶ୍ଚିତ ଭାବରେ ସେସବୁ ପାଇପାରିବେ। ମୁଁ ସମୟ ଅଭାବରୁ ପଢ଼ିବା ପାଇଁ କହୁନାହିଁ। ଜିଓସୁଏ ପୁସ୍ତକ 24:13 ଯଦି ଆପଣମାନେ 23 ପର୍ଯ୍ୟନ୍ତ ପଢ଼ିବେ ତେବେ ସେସବୁ ପାଇପାରିବେ। ଆପଣମାନେ ପରିଶ୍ରମ କରିନାହାନ୍ତି, ଏ ପ୍ରକାର ଗୃହରେ ବାସ କରୁଛନ୍ତି। ଆପଣମାନେ ପରିଶ୍ରମ କରିନାହାନ୍ତି, ଏ ପ୍ରକାର କ୍ଷେତ ପାଇଛନ୍ତି। ଆପଣମାନେ ପରିଶ୍ରମ କରିନାହାନ୍ତି, ଏ ପ୍ରକାର କୂପର ଜଳ ପାନ କରୁଛନ୍ତି। ସବୁ ପ୍ରକାର ଅନୁଗ୍ରହ ପ୍ରଭୁ ବର୍ତ୍ତମାନ ତୁମମାନଙ୍କୁ ଦେଇଛନ୍ତି, ଯାହା 400 ତଳେ ତୁମମାନଙ୍କ ପୂର୍ବପୁରୁଷମାନଙ୍କ ନିକଟରେ ପ୍ରଭୁ ପ୍ରତିଜ୍ଞା କରିଥିଲେ, ଆମେ ତୁମର ବଂଶକୁ ଏହା ଅଧିକାର କରିବା ନିମନ୍ତେ ଦେବା। ଆଉ ଏହା ତୁମମାନଙ୍କୁ ପ୍ରଭୁ ଅଧିକାର କରିବା ପାଇଁ ଅନୁଗ୍ରହ ପ୍ରଦାନ କରିଛନ୍ତି। ଯେହେତୁ ଆପଣମାନେ ସବୁ ପ୍ରକାର ସୁବିଧା ସ୍ୱଚ୍ଛଳତା ପାଇଲେ, ଏବେ କୁହ ତୁମେ ସେଇ ପ୍ରଭୁଙ୍କର ସେବା କରିବ ନା ଆଉ କାହାର ସେବା କରିବ? ସେମାନେ କହିଲେ, ନା ଆମେ କେବଳ ସଦାପ୍ରଭୁଙ୍କର ହିଁ ସେବା କରିବୁ। ତେବେ ଜିଓସୁଏ ସେମାନଙ୍କୁ କହୁଛନ୍ତି, ଯଦି ତୁମେ ସଦାପ୍ରଭୁଙ୍କ ସେବା କରିବାକୁ ଚାହଁ, ତୁମମାନଙ୍କ ମଧ୍ୟରେ ଯେଉଁ ବିଦେଶୀୟ ଦେବତା ଅଛି ତାକୁ ତୁମମାନଙ୍କ ମଧ୍ୟରୁ ବାହାର କର। ହାଲେଲୁୟା! ପ୍ରଭୁଙ୍କର ସେବା କରିବା ପାଇଁ ବାସ୍ତବରେ ସତ୍ୟ ଭାବରେ ଯଦି ପ୍ରଭୁଙ୍କର ସେବା କରିବା ପାଇଁ ଚାହୁଁଥାଉ, ଆମ ମଧ୍ୟରେ ଆମ ଜୀବନରେ ଯଦି ଆଉ କିଛି କିଛି ବିଷୟବସ୍ତୁର ଉପରେ ଆମମାନଙ୍କର ଆସ୍ଥା ସ୍ଥାପନ ଥାଏ, ଭରସା ଥାଏ, ତାଙ୍କ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦେବା ଆବଶ୍ୟକ। ସେଇଥିପାଇଁ ଜହନ ସୁସମାଚାର 4:23-24 ପ୍ରଭୁ ଯୀଶୁ ଗୋଟିଏ କଥା କହିଲେ, କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଉପାସକ ତ ବିଭିନ୍ନ ପ୍ରକାର ଉପାସ କରୁଛନ୍ତି। ପରମେଶ୍ୱରଙ୍କ ଉପାସନା ବିଭିନ୍ନ କାରଣରୁ ଲୋକମାନେ କରନ୍ତି। କେହି କିଏ, ଯେହେତୁ ଆମେ ଖ୍ରୀଷ୍ଟିଆନ ପରିବାର, ସେଥିପାଇଁ ଆମେ ଉପାସନା ଗୃହକୁ ଯିବା, ଉପାସନା କରିବା ନୁହଁ। ଉପାସନା ଅଲଗା, ଉପାସନା ଗୃହରେ ଉପସ୍ଥିତ ହେବା ଅଲଗା। ଯେହେତୁ ଆମେ ଖ୍ରୀଷ୍ଟୀୟ ପରିବାର ଜନ୍ମଗ୍ରହଣ କରୁଛୁ, ଏଥିପାଇଁ ଆମେ ଉପାସନା ଗୃହକୁ ଯିବା। ଯେହେତୁ ଆମେ ବାପ୍ତିସ୍ମ ନେଇଛୁ, ଡୁବନ ନେଇଛୁ, ପ୍ରଭୁ ଭୋଜ ଆମେ ଖାଇବାକୁ ହିଁ ପଡ଼ିବ। ଯେହେତୁ ଉପାସନା ଗୃହରେ ଅଛୁ, ଜୋରରେ ନହେଲେ ବି ଆସ୍ତେ ଆସ୍ତେ ତାଳି ମାରିବାକୁ ପଡ଼ିବ। ମନରୁ ନହେଲେ ବି ଆକୁ ତାକୁ ଦେଖିକି ଦେଖେଇବା ପାଇଁ ବି ତାଳି ମାରିବାକୁ ପଡ଼ିବ। କିନ୍ତୁ ପ୍ରଭୁ କହୁଛନ୍ତି, ଏପରି ଏକ ସମୟ ଆସୁଅଛି ଯେଉଁମାନେ ସତ୍ୟରେ ଏବଂ ଆତ୍ମାରେ ସଦାପ୍ରଭୁଙ୍କର ଉପାସନା କରିବେ। ସତ୍ୟରେ ଉପାସନା, ପରମେଶ୍ୱର ସତ୍ୟ ଉପାସକମାନଙ୍କୁ ଖୋଜନ୍ତି। ହାଲେଲୁୟା, ହାଲେଲୁୟା! ତେବେ ସତ୍ୟ ଉପାସନା କ'ଣ, ସତ୍ୟ ସେବା କ'ଣ, ତାର ଉପରେ ଆମମାନେ ଆଲୋଚନା କରୁଛୁ। ଯଦି ଆମମାନେ ପବିତ୍ର ଧର୍ମଶାସ୍ତ୍ର ଅଧ୍ୟୟନ କରୁ, 3 ସ୍ଥାନରେ ବିଭିନ୍ନ ପ୍ରକାର ସେବା ସମ୍ବନ୍ଧରେ ଲେଖାଯାଏ। ରୋମିଓ 12, ଏଫିସିଏ 4 ଏବଂ ପ୍ରଥମ କରିନ୍ଥିୟ 12 ବିଭିନ୍ନ ପ୍ରକାର ସେବା ରହିଛି, ବିଭିନ୍ନ ପ୍ରକାରର ସେବା। କିନ୍ତୁ ଏ ବିଭିନ୍ନ ପ୍ରକାର ସେବା ଏ 5 ନିୟମ ଅନୁସାରେ କରିବାକୁ ପଡ଼ିଥାଏ। ଯଦି ଏଇ ନିୟମ ମଧ୍ୟରେ ସେ ସେବା ଗୁଡ଼ିକ ହୁଏ ନାହିଁ, ତେବେ ତାକୁ ପ୍ରକୃତ ସେବା ବୋଲି କୁହାଯିବ ନାହିଁ। ଯେକୌଣସି ସେବା ଆପଣ ପାଆନ୍ତୁ ନା କାହିଁକି, କରିବା ପାଇଁ ଏ ନିୟମ ଭିତରେ ଆପଣଙ୍କୁ ରହିବାକୁ ହେବ। ପ୍ରଥମ କଥା ଆମମାନେ ଆଲୋଚନା କରିଥିଲୁ, ସେବା କହିଲେ ଉତ୍ସର୍ଗ, ନିଜକୁ ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ସମର୍ପଣ କରିଦେବା, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ସେବା କହିଲେ ନିରୂପିତ ପଥରେ ଶେଷ ଯାଏ ଦୌଡ଼ିବା। ପ୍ରଭୁ ଯାହାକୁ ଯେଉଁ ପ୍ରକାରର ସେବା ଦେଇଛନ୍ତି, ମନେ ରଖ, ପ୍ରଭୁ ଯାହାକୁ ଯେଉଁ ପ୍ରକାରର ସେବା ଦେଇଛନ୍ତି ସେହି ସେବାରେ ଶେଷ ପର୍ଯ୍ୟନ୍ତ ସ୍ଥିର ଭାବରେ ରହିବା। ରୋମିଓ 12:6-18 ଯଦି ପଢ଼ିବା, ସେଠାରେ ବିଭିନ୍ନ ପ୍ରକାର ସେବା ବିଷୟରେ ବର୍ଣ୍ଣନା କରାଯାଏ। ଆମମାନେ ନିଜେ ଜାଣିବା ଆବଶ୍ୟକ ଯେ ପ୍ରଭୁ ମୋତେ କେଉଁ ପ୍ରକାର ସେବା ଦେଇଛନ୍ତି। ଆହ୍ୱାନର ଯୋଗ୍ୟ ଆଚରଣ କର,
ହାଲେଲୁୟା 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 ଆହ୍ୱାନର ଯୋଗ୍ୟ ଆଚରଣ କର ଯାହାକୁ ଯେଉଁ ପ୍ରକାରର ସେବା ଦେଇଛନ୍ତି ନିଜେ ଜାଣିବା ଦରକାର ଆଉ ସେଇ ପ୍ରକାରର ସେବା ଯଦି କରିବା ପାଇଁ ସେ ବ୍ୟକ୍ତି ଉଯୋଗୀ ବା ଅତ୍ୟନ୍ତ ଉଯୋଗୀ ହୁଏ ତେବେ ତାହା ଦ୍ୱାରା ପ୍ରଭୁ ଅନେକଙ୍କର ମଙ୍ଗଳ ସାଧନ କରିବେ ଯାହାକୁ ଯେଉଁ ପ୍ରକାରର ସେବା ଦେଇଛନ୍ତି ଜାଣିକି ଯଦି କେହି କରୁଥାଏ ତେବେ ତାହା ଦ୍ୱାରା ପ୍ରଭୁ ଅନେକ ମଙ୍ଗଳ ସାଧନ କରିବେ ସେବା ବାହାରେ ଆହ୍ୱାନ ବାହାରେ ଯଦି ଆମେ ସେବା କରିବାକୁ ଲାଗିବା ତେବେ ଆମର ସେବା ଅନ୍ୟମାନଙ୍କର ନିଷ୍ଠାଜନକ ହେବ ନାହିଁ କି ବା ନିଜର ମଧ୍ୟ କୌଣସି ଉପକାର ହେବ ନାହିଁ ଆମେ କିଛି ଆଶୀର୍ବାଦ ପାଇପାରିବା ନାହିଁ ତେଣୁ ସେବା କରିବା ପୂର୍ବରୁ ପ୍ରଥମେ ଜାଣିବା ଦରକାର ପ୍ରଭୁ ମୋତେ କି ପ୍ରକାରର ସେବା ଦେଇଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏହା ଅଟେ ଆଜି ମଣ୍ଡଳୀରେ ମଣ୍ଡଳୀର ବିଶ୍ୱାସୀ ଯେ ଆମମାନେ ଈଶ୍ୱରଙ୍କର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଅଂଶୀଦାର ଯେ ଆମେମାନେ ଅଟୁଛେ ଆମମାନେ ଜାଣିବା ଦରକାର ପରମେଶ୍ୱର ମୋତେ ତାଙ୍କ ଶରୀରର କେଉଁ ଅଙ୍ଗ ଭାବରେ ନିରୂପଣ କରିଛନ୍ତି ସୃଷ୍ଟି କରିଛନ୍ତି ଅଂଶୀଦାର କରାଇଅଛନ୍ତି ନିଶ୍ଚିତ ହେବା ଦରକାର ଏସବୁ ନ ଜାଣିବା ସକାଶେ ହିଁ ମାଣ୍ଡଳିକ ସେବା କାର୍ଯ୍ୟରେ ବହୁତ ପ୍ରକାର ବିଶୃଙ୍ଖଳା ବିବାଦ ଝଗଡ଼ା ଇତ୍ୟାଦି ସବୁ ସୃଷ୍ଟି ହୋଇଥାଏ ଯଦି ଆମେ ଜାଣିଯାଉ ପ୍ରଭୁ ମୋତେ ଏଇଥିପାଇଁ ନିରୂପଣ କରିଛନ୍ତି ଅନ୍ୟର କାର୍ଯ୍ୟ ଉପରେ କେବେ ବି ବାଧା ଦେବା ପାଇଁ ଆମେ ଠେଲା ପେଲା ହେବା ନାହିଁ ଜିରିମିଆ ପୁସ୍ତକ କ୍ଷମା କରିବେ ଜୋର ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 2 ଅଧ୍ୟାୟ ଖୋଲନ୍ତୁ ଟିକେ ଆମେ ପଢ଼ିବା ଜୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 2 ଅଧ୍ୟାୟ ସମସ୍ତେ ବାହାର କଲେ ସେମାନେ ବୀରଗଣ ତୁଲ୍ୟ ଦୌଡ଼ନ୍ତି ସେମାନେ ଯୋଦ୍ଧାଗଣ ତୁଲ୍ୟ ପ୍ରାଚୀର ଚଢ଼ନ୍ତି ସେମାନେ ପ୍ରତ୍ୟେକ ଆପଣା ଆପଣା ପଥରେ ଅଗ୍ରସର ହୁଅନ୍ତି ସେମାନେ ଆପଣା ଆପଣା ଶ୍ରେଣୀ ଭଙ୍ଗ କରନ୍ତି ନାହିଁ ଆପଣା ଆପଣା ଶ୍ରେଣୀ ଭଙ୍ଗ କରନ୍ତି ଆଉ କ'ଣ କରନ୍ତି ସେମାନଙ୍କର ଏକ ଜଣ ଆନ ଜଣକୁ ଠେଲନ୍ତି ହାଲେଲୁୟା ସେବା ସେବା କହିଲେ ନିରୂପିତ ପଥରେ ଶେଷ ଯାଏ ଗମନ କରିବା ଶେଷ ଯାଏ ପ୍ରଭୁଙ୍କ ଦାସ ସାଧୁ ପାଉଲ ପ୍ରଭୁ ଯେଉଁ ଦିନରୁ ତାଙ୍କୁ ଆହ୍ୱାନ କରେ ତାଙ୍କ ନିରୂପିତ ପଥର ବାହାରେ ସେ ଗଲେ ନାହିଁ ଅନେକ ମଣ୍ଡଳୀ ଯେଉଁ ସ୍ଥାନକୁ ସେ ଯାଇନଥିଲେ ସେମାନେ ତାଙ୍କୁ ଆହ୍ୱାନ କରୁଥିଲେ ପୁଣି ତାଙ୍କ ଭିତରେ ମଧ୍ୟ ଇଚ୍ଛା ଥିଲା ସେ ମଣ୍ଡଳୀ ଗୁଡ଼ିକ ପରିଦର୍ଶନ କରିବା ପାଇଁ କିନ୍ତୁ ପ୍ରଭୁ ତାଙ୍କୁ ଅନୁମତି ଦେଉନଥିଲେ ଯିବା ପାଇଁ ଭଲ ନା ଖରାପ ବିଷୟ ଆପଣମାନେ ରୋମିଓ ପତ୍ର ପଢ଼ିବେ ବା ଆପଣମାନେ ଯଦି ବୋଧେ କଲସିଓ ପତ୍ର ପଢ଼ିବେ ତେବେ ପାଠ କଲେ ଜଣାଯାଏ ଯେଉଁମାନେ ମୋର ମୁଖ ଦେଖିନାହାନ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେବା ପାଇଁ ମୁଁ ଯେ କେତେ ଯତ୍ନଶୀଳ ହୁଏ କିନ୍ତୁ ପ୍ରଭୁ ଅନୁମତି ଦେଉନାହାନ୍ତି ରୋମିଓ ମଣ୍ଡଳକୁ ଯିବା ପାଇଁ ବାରମ୍ବାର ବାରମ୍ବାର ସେ ଚେଷ୍ଟା କରୁଥିଲେ କିନ୍ତୁ ପ୍ରଭୁ ତାଙ୍କୁ ଅନୁମତି ଦେଉନଥିଲେ କଲସିଓ କଲସିଓ ମଣ୍ଡଳୀକି ସାଧୁ ପାଉଲଙ୍କର ପତ୍ର ଦୁଇ ଅଧ୍ୟାୟ ତହିଁର ପ୍ରଥମ ପତ୍ର କାରଣ ତୁମ୍ଭମାନଙ୍କ ଓ ଲାଓଦିକିଆର ଲୋକମାନଙ୍କ ପୁଣି ଯେତେ ଲୋକ ମୋହର ମୁଖ ଦେଖିନାହାନ୍ତି ସେ ସମସ୍ତଙ୍କ ନିମନ୍ତେ ମୁଁ ଯେ କେତେ ପ୍ରାଣପଣ କରିଥାଏ ଏହା ତୁମେମାନେ ଜାଣ ବୋଲି ମୋର ଇଚ୍ଛା ତୁମ୍ଭମାନଙ୍କର ଏବଂ ଲାଓଦିକିଆ ଲୋକମାନେ ଯେତେ ଲୋକ ମୋହର ମୁଖ ଦେଖିନାହାନ୍ତି କଲସି ମଣ୍ଡଳୀର ଲୋକମାନେ ପାଉଲଙ୍କୁ ଦେଖିନଥିଲେ ଅର୍ଥାତ୍ କଲସି ମଣ୍ଡଳୀ ପାଉଲଙ୍କ ଦ୍ୱାରା ସ୍ଥାପିତ ହୋଇନଥିଲା ପାଉଲ ସେଠାକୁ ଯାଇନଥିଲେ
ପାଉଲୋ ସେଠାରେ ସୁସମାଚାର ପ୍ରଚାର କରିନଥିଲେ, କିନ୍ତୁ ତାଙ୍କ ଭିତରେ ଇଚ୍ଛା ହେଉଥାଏ ମୁଁ କଲସୀ ମଣ୍ଡଳୀକୁ ଯିବି ଏବଂ ସେଠାରେ ପ୍ରଭୁ ମୋତେ ଯେଉଁ ଅନୁଗ୍ରହ ଦାନ ଦେଇଛନ୍ତି ତାହା ସେମାନଙ୍କ ନିକଟରେ ପ୍ରକାଶ କରି ସେମାନଙ୍କୁ କିଛି ଆଶୀର୍ବାଦର ଅଂଶୀ କରାଇବେ ବୋଲି ତାଙ୍କ ମନ ଭିତରେ ଭାବଜାତ ହେଉଥାଏ, କିନ୍ତୁ ପ୍ରଭୁ ଅନୁମତି ଦେଉନାହାନ୍ତି। ରୋମିଓ ପତ୍ରରେ ମଧ୍ୟ ତାହା ହିଁ ଲେଖା ଅଛି। ଆମେ ଜାଣିବା ଆବଶ୍ୟକ ପରମେଶ୍ୱର ମୋତେ କ'ଣ ପାଇଁ ଆହ୍ୱାନ କରିଛନ୍ତି। ପ୍ରଭୁଙ୍କର ସେବା ବହୁତ କ'ଣ କହିବା ନିର୍ଦ୍ଦିଷ୍ଟ ଭାବରେ ହେବା ଆବଶ୍ୟକ, ସମ୍ପୂର୍ଣ୍ଣ ନିର୍ଦ୍ଦିଷ୍ଟ ଭାବରେ ହେବା ଆବଶ୍ୟକ, ତେବେ ହିଁ ଆଶୀର୍ବାଦ ଯୁକ୍ତ ହେବ। ଗାଲାତିଆ ପତ୍ର ଖୋଲନ୍ତୁ, ପାଉଲ ନିଜର ସେବା ବିଷୟରେ କି ପ୍ରକାର ବର୍ଣ୍ଣନା କରନ୍ତି। ଗାଲାତିଆ ପୁସ୍ତକ 2:7-8 ବରଂ ଅନ୍ୟ ପକ୍ଷରେ ଯେତେବେଳେ ସେମାନେ ଦେଖିଲେ ଯେ ଇତରଙ୍କୁ ଯେପରି ସୁନ୍ନତିମାନଙ୍କ ମଧ୍ୟରେ ମୋତେ ସେହିପରି ଅସୁନ୍ନତିମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବାର ଭାର ଅର୍ପିତ ହୋଇଅଛି। ଦେଖନ୍ତୁ ଗାଲାତିଆ ଭାଇମାନଙ୍କୁ ପାଉଲ ଆପଣ ସେବା ସମ୍ବନ୍ଧରେ ପ୍ରକାଶ କରନ୍ତି, ଇତରଙ୍କୁ ସୁନ୍ନତିମାନଙ୍କ ମଧ୍ୟରେ ସେବା କରିବା ପାଇଁ ପ୍ରଭୁ ଅନୁଗ୍ରହ କରିଛନ୍ତି, କିନ୍ତୁ ମୋତେ ଅସୁନ୍ନତିମାନଙ୍କ ମଧ୍ୟରେ ସେବା କରିବା ପାଇଁ ଆହ୍ୱାନ କରିଛନ୍ତି। ସେଥିପାଇଁ ସେ ରମ୍ୟମାନଙ୍କୁ କହନ୍ତି, ରମ୍ୟ 15 ଯଦି ଆପଣ ପଢ଼ିବେ, ଏହି କାରଣରୁ ଯେଉଁ ସ୍ଥାନରେ ସୁସମାଚାର ପ୍ରଚାର ହୋଇନାହିଁ ସେ ସ୍ଥାନରେ ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରଭୁ ମୋତେ ଆହ୍ୱାନ ଦେଇଥିବା ସକାଶେ ଏପର୍ଯ୍ୟନ୍ତ ତୁମମାନଙ୍କ ନିକଟରେ ଉପସ୍ଥିତ ହେବାର ସୁଯୋଗ ମୋତେ ପ୍ରଭୁ ଦେଉନାହାନ୍ତି। ସେବା ନିର୍ଦ୍ଦିଷ୍ଟ ଭାବରେ ହେବା ଦରକାର। ବଡ଼ ଆଶ୍ଚର୍ଯ୍ୟ କଥା, ଏତେ ବଡ଼ ମହାନ ପ୍ରଭୁଙ୍କର ଦାସ ସୁସମାଚାର ପ୍ରଚାର କରି ମଣ୍ଡଳୀ ସ୍ଥାପନ କରିବା ନିମନ୍ତେ ପ୍ରଭୁ ତାଙ୍କୁ ଆହ୍ୱାନ କରିଥିଲେ, କିନ୍ତୁ ସେ କହନ୍ତି କରିନ୍ଥିଆ ପତ୍ରରେ ଅଳ୍ପ କେତେକ ଲୋକଙ୍କୁ ବାପ୍ତିସ୍ମ ଦେବା ଛଡ଼ା ଆଉ କାହାକୁ ମୁଁ ବାପ୍ତିସ୍ମ ଦେଇଅଛି ବୋଲି ଆମର ମନେ, କାରଣ ବାପ୍ତିସ୍ମ ଦେବା ନିମନ୍ତେ ପ୍ରଭୁ ମୋତେ ଆହ୍ୱାନ କେମିତି କଥା ହେବ। ଦେଖନ୍ତୁ ସେବା କେତେ ନିର୍ଦ୍ଦିଷ୍ଟ ହେବା ଦରକାର। ମୋର ଆହ୍ୱାନ ତାହା ନୁହଁ, କିନ୍ତୁ କେତେବେଳେ କୌଣସି କାରଣବଶତଃ ପ୍ରଭୁଙ୍କୁ ଅନୁମତି ନେଇ ଏ କାର୍ଯ୍ୟ ମୁଁ କରିଛି, କିନ୍ତୁ ତାହା ମୋର ଆହ୍ୱାନ ନୁହେଁ। ପରମେଶ୍ୱର ମୋତେ ସେଇଥିପାଇଁ ଆହ୍ୱାନ କରିନାହାନ୍ତି। ସେବାର ନିଶ୍ଚିତ ବୋଧ ନଥିବା ସକାଶେ ମଣ୍ଡଳୀମାନଙ୍କରେ ବହୁତ ବିଶୃଙ୍ଖଳା ଏବଂ ଅଶାନ୍ତି ହୋଇଥାଏ। ତେଣୁ ଆମେ ଯେତେ ଜଣ ପ୍ରଭୁଙ୍କର ବାକ୍ୟ ଅଧ୍ୟୟନ କରିବା ପାଇଁ ବାକ୍ୟର ସତ୍ୟତା ଆଲୋଚନା କରିବା ନିମନ୍ତେ ଏଠାରେ ଉପସ୍ଥିତ ଅଛୁ, ଆମେ ପ୍ରଭୁଙ୍କର ସେବା ଉତ୍ତମ ଭାବରେ କରିବାକୁ ଯଦି ଚାହୁଁଥାଉ, ସର୍ବପ୍ରଥମେ ଏହା ଅବଗତ ହେବା ଆବଶ୍ୟକ ଯେ ପ୍ରଭୁ ମୋତେ କି ପ୍ରକାର ସେବା ଦେଇଛନ୍ତି। ସେମାନେ ଠେଲା ପେଲା ହୁଅନ୍ତି ନାହିଁ, ଶ୍ରେଣୀ ଭଙ୍ଗ କରନ୍ତି ନାହିଁ। ପାଉଲ ଜବରଦସ୍ତ କୋଉଠି ଯାଇ ସେବା କରୁନଥିଲେ, କାହାକୁ ଆଘାତ ଦେଉନଥିଲେ, କାହାର ପ୍ରତିକୂଳରେ କିଛି କଥା କହୁନଥିଲେ, କୌଣସି ମଣ୍ଡଳୀକୁ ନିଜ ଇଚ୍ଛାରେ ଯାଇ ପହଞ୍ଚି ଯାଉନଥିଲେ, ଯେହେତୁ ସେ ଦାନ ପାଇଛନ୍ତି। ପ୍ରଭୁଙ୍କର ଇଚ୍ଛାକୁ ସେ ଲଢ଼ୁଥିଲେ, ପ୍ରଭୁ ସେଠାକୁ ମୋତେ ଯିବାକୁ ପଡ଼ିବ କି, ମୁଁ ଯାଏ ବୋଲି ତୁମେ ଚାହୁଁ କି, ମଣ୍ଡଳୀ ହେଇପାରେ ଚାହିଁପାରନ୍ତି, ତୁମେ ଚାହୁଁ କି, ଆଉ ଯେଉଁ ସ୍ଥାନରେ ପ୍ରଭୁ ଚାହାନ୍ତି ସେ ସ୍ଥାନକୁ ପ୍ରଭୁଙ୍କର ସଂକଳ୍ପ ଅନୁସାରେ ଯଦି ଆମେ ଉପସ୍ଥିତ ହେବୁ ପ୍ରଭୁ ସେଠାରେ କାର୍ଯ୍ୟ କରିବେ। କରିନ୍ଥିଆ ପତ୍ରରେ ପାଉଲ କହନ୍ତି ଖ୍ରୀଷ୍ଟ ଆମମାନଙ୍କୁ ସାଙ୍ଗରେ ଘେନି ବିଜୟ ଯାତ୍ରା କରୁଛନ୍ତି। ହାଲେଲୁୟା, ଆମମାନଙ୍କୁ ସାଥିରେ ନେଇକି ଯାଉଛନ୍ତି, ବିଜୟ ଯାତ୍ରା କରୁଛନ୍ତି। ଯେଉଁ ସ୍ଥାନରେ ସେମାନଙ୍କୁ ଉଭାବକ ଦିଅନ୍ତି ସେ ସ୍ଥାନରେ ସେ କାର୍ଯ୍ୟ କରନ୍ତି, ଆମମାନଙ୍କୁ ସେ ବ୍ୟବହାର କରନ୍ତି, ଆମେ ତାଙ୍କର ସହକର୍ମୀ, ଆମେ କିଛି କରୁନ, ଆମକୁ ସେ ବ୍ୟବହାର କରୁଛନ୍ତି, ଆପଣଙ୍କ କାର୍ଯ୍ୟ ସେ କରୁଛନ୍ତି। ନିରୂପିତ ପଥରେ ଚାଲିବା ଆବଶ୍ୟକ। ଦ୍ୱିତୀୟ କଥା ଆମେ ଆଲୋଚନା କରିସାରିଛୁ, ତୃତୀୟ ପଏଣ୍ଟ ଆମେ ଆସିବୁ। ତୃତୀୟ ପଏଣ୍ଟ ହେଉଛି ସେବା କହିଲେ ଦାୟିତ୍ୱ ଭାର ସୁଚାରୁ ରୂପେ ତୁଲାଇବା। ଦାୟିତ୍ୱ ଭାର ସେବା କହିଲେ କ'ଣ? ଦାୟିତ୍ୱ ଭାର, ଯଦି କାହାକୁ ଆରାଧନା କରିବାର ଦାୟିତ୍ୱ ଦିଆଯାଏ, ଯଦି କାହାକୁ ବାଜା ବଜାଇବାର ଦାୟିତ୍ୱ ଦିଆଯାଏ, ଯଦି କାହାକୁ ତାଳି ମାରିବାର ଦାୟିତ୍ୱ ଦିଆଯାଏ, ଯଦି କାହାକୁ ଭାବବାଣୀ କରିବାର, ଯଦି ଦାନ ଥାଏ, ଯଦି ପରଭାଷ କରିବାର, ତା'ର ଅନୁବାଦ କରିବାର, ଯାହା କାହାକୁ ଜ୍ଞାନର ବାକ୍ୟ କହିବାର, କାହାର ବୁଦ୍ଧିର ବାକ୍ୟ କହିବାର, ଯେକୌଣସି
ଦାୟିତ୍ୱ ପ୍ରଭୁ ଯାହାକୁ ଦେଇଛନ୍ତି ଆମେ ନିଜେ ଜାଣିବା ଦରକାର ମୋର ଦାୟିତ୍ୱ କ'ଣ, ପ୍ରଭୁ ମୋତେ କି ଦାୟିତ୍ୱ ଦେଇଛନ୍ତି ଆଉ ତାକୁ କିପରି ଭାବରେ କାର୍ଯ୍ୟରେ ବ୍ୟବହାର କରିବା ଦରକାର। କଣ କରିବା ଆବଶ୍ୟକ କଣ ନ କରିବା ଆବଶ୍ୟକ ସେ କଥା ସେଠାରେ ଲେଖାଯାଏ। ପିତରଙ୍କର ପତ୍ର 5:15 ସେବାର ଅର୍ଥ କ'ଣ, ଦାୟିତ୍ୱ ଭାର ସୁଚାରୁ ଭାବେ ତୁଲାଇବ, ଦାୟିତ୍ୱ ଭାର ସୁଚାରୁ ଭାବେ ତୁଲାଇବ। ପ୍ରଭୁ ଯାହାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଯଦି କେହି ଅବହେଳା କରେ ତା ମାନେ ପ୍ରକୃତ ସତ୍ୟ ସେବା ସେ କରୁନାହିଁ। ଯଦି କାହାକୁ ପ୍ରାର୍ଥନା କରିବାର ଦାୟିତ୍ୱ ଦେଇଛନ୍ତି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ପ୍ରଚାର କରିବା। କରିନ୍ଥୀୟ ମଣ୍ଡଳୀର ଭାଇମାନଙ୍କୁ ପ୍ରଭୁଙ୍କ ଦାସ ସାଧୁ ପାଉଲ କହନ୍ତି ପ୍ରାର୍ଥନାରେ ତୁମେ ଆମମାନଙ୍କର ଉପକାର କରୁଛ। ହାଲେଲୁୟା, ପ୍ରାର୍ଥନାରେ ଉପକାର କରୁଛ। ଜଣେ ବ୍ୟକ୍ତି ଯଦି ଅନ୍ୟ ଜଣଙ୍କ ପାଇଁ ଗୋଟିଏ ଗାଁ ପାଇଁ ଗୋଟିଏ ପରିବାର ପାଇଁ ଗୋଟିଏ ଦେଶ ପାଇଁ ଆଣ୍ଠୁପାତି ଘଣ୍ଟା ଘଣ୍ଟା ପ୍ରାର୍ଥନା କରିବ, ସେ ଦେଖୁ ବା ନ ଦେଖୁ, ସେ ଯାଉ ବା ନ ଯାଉ, ପ୍ରଭୁଙ୍କର ଶକ୍ତି ସେ ସ୍ଥାନରେ କାର୍ଯ୍ୟ ସାଧନ କରେ। ହାଲେଲୁୟା, କାରଣ ସେ ଦାନ ସେ ପାଇଛି। ପ୍ରାର୍ଥନା କରିବାର ଦାନ ଯଦି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଆମେ ବିଚଳିତ ହେବା ଦରକାର ନା, ମୋର ପ୍ରାର୍ଥନା ଦ୍ୱାରା ସେ ଗାଁରେ ସୁସ୍ଥ ହେଲେ, ମୋର ପ୍ରାର୍ଥନା ଦ୍ୱାରା ସେ ବ୍ୟକ୍ତିର ଭୂତ ଚାଲିଗଲା, ମୋ ପ୍ରାର୍ଥନା ଦ୍ୱାରା ତାର କ୍ୟାନ୍ସର ଭଲ ହେଇଗଲା, ମୋ ପ୍ରାର୍ଥନା ଦ୍ୱାରା ଆମର ପ୍ରାର୍ଥନା ଦ୍ୱାରା ପ୍ରଭୁ ଭଲ ହେଲା ତାହା ନୁହଁ, ଆମର ଦାନ ଦ୍ୱାରା ପ୍ରଭୁ ଭଲ କରେ। ହାଲେଲୁୟା, ଜାଣିବା ଆମକୁ ଆମ ଆମ ପାଖରେ ପ୍ରଭୁଙ୍କର ଯେଉଁ ଦାନ ଅଛି ସେ ଦାନ ଦ୍ୱାରା ସେ ଭଲ ହେଲା, ଆମ ପ୍ରାର୍ଥନା ଦ୍ୱାରା ଭଲ ହେଇଯିବ। କଥା କହିବା ସମୟରେ ଏ ପାଖ ସେ ପାଖ ହେଉଥିବା ସକାଶୁ, ଆମମାନଙ୍କର କଥାବାର୍ତ୍ତା ଦ୍ୱାରା ପ୍ରଭୁଙ୍କ ନିକଟକୁ ଗୌରବ ଯାଉନଥିବା ସକାଶୁ ଅନେକ ଦାନ ପ୍ରାପ୍ତ ଲୋକମାନଙ୍କର ଦାନ ଉଡ଼ିଯାଇଛି ଆଉ ବର୍ତ୍ତମାନ ତାହା ନାହିଁ, ବହୁତ ଦୁଃଖର ବିଷୟ। ଦାନ ପାଇବା ପାଇଁ ତ ଅନେକ ବ୍ୟାକୁଳ ହୁଅନ୍ତି, ହେବା ବି ଆବଶ୍ୟକ, କିନ୍ତୁ ଦାନକୁ ଧରି ରଖିବା ପାଇଁ ଅତି ବ୍ୟାକୁଳ ହେବା ଦରକାର। ଆମେନ୍, ହାଲେଲୁୟା। ଯାହାଦ୍ୱାରା ଆମ ଦ୍ୱାରା ଅନେକଙ୍କର ଉପକାର ହୋଇପାରିବ। ପ୍ରଥମ ପିତର 5:6 ଅତଏବ ଜଣେ ସହପ୍ରାଚୀନ ପୁଣି ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସାକ୍ଷୀ ଏବଂ ଆଗାମୀ ଗୌରବର ଅଂଶାଧିକାରୀ ଯେ ମୁଁ ତୁମମାନଙ୍କ ମଧ୍ୟରେ ଥିବା ପ୍ରାଚୀନମାନଙ୍କୁ ଅନୁରୋଧ କରୁଅଛି, ତୁମ୍ଭମାନଙ୍କ ତତ୍ତ୍ୱାବଧାନରେ ଥିବା ଈଶ୍ୱରଙ୍କ ପଦକୁ ପ୍ରତିପାଳନ କର। ଦେଖନ୍ତୁ କେତେ ଗୁଡ଼ିଏ କଥା ଏ ସ୍ଥାନରେ 2 ଏବଂ 3 ପଦରେ ପିତର ପ୍ରକାଶ କରନ୍ତି, କିପରି ଭାବରେ ପ୍ରଭୁଙ୍କର ସେବା କରିବାକୁ ହେବ। ଯେଉଁ ଦାୟିତ୍ୱ ଭାର ପ୍ରଭୁ ଆମମାନଙ୍କ ହସ୍ତରେ ସମର୍ପଣ କରିଅଛନ୍ତି ସେ ଦାୟିତ୍ୱ ଭାର କିପରି ଭାବରେ ଆମମାନେ କାର୍ଯ୍ୟରେ ପରିଣତ କରିବା ଦରକାର। 3ଟି କଥା ପ୍ରଥମରେ ଆମମାନେ ଲେଖିବା, 3ଟି ବିଷୟ କ'ଣ କରିବା ଉଚିତ ନୁହଁ। ପ୍ରଥମ ସେବା କରିବା ସମୟରେ କ'ଣ କରିବା ଉଚିତ ନୁହଁ, କ'ଣ କରିବା ଉଚିତ ନୁହଁ। ନମ୍ବର 1, ପାଞ୍ଚ ପର୍ବର 2 ପଦ ଲେଖାଯାଏ ବାଧ୍ୟ ହୋଇ ନୁହେଁ, ସେବା ବାଧ୍ୟ ହୋଇ କରିବାକୁ ହେବ। ହାଲେଲୁୟା, ତାର ଚାପରେ ପଡ଼ି ସେବା କରିବାକୁ ହବ। ମୋତେ ଗୀତ ଗାଇବାକୁ ଇଚ୍ଛା ନାହିଁ କିନ୍ତୁ ମୋତେ ଏତେ ବାଧ୍ୟ କରୁଛନ୍ତି, ମୋତେ ବାଜା ବଜେଇବାକୁ ଇଚ୍ଛା ନାହିଁ, ବାଧ୍ୟ ହୋଇ ନୁହେଁ, ତାର ଚାପରେ ପଡ଼ି ପ୍ରଭୁଙ୍କର ସେବା କଲେ ପ୍ରଭୁଙ୍କର ସେବା ବୋଲି ତାକୁ କୁହାଯିବ ନାହିଁ। ଯଦି ସେ ସ୍ଥାନର ସେବା କାହାକୁ ବାଧ୍ୟ କରାଯାଏ, ପ୍ରଭୁ ତୁମକୁ ଏ ଦାନ ଦେଇଛନ୍ତି ଏଥିପାଇଁ ତୁମେ ବଜାଅ, ପ୍ରଭୁ ତୁମକୁ ଏ ଦାନ ଦେଇଛନ୍ତି ତୁମେ ଗୀତ ଗାଅ, ପ୍ରଭୁ ତୁମକୁ ଏ ଦାନ ଦେଇଛନ୍ତି ତୁମେ ତାଳି ମାର,
ପ୍ରଭୁ ତୁମକୁ ଦାନ ଦେଇଛନ୍ତି ତୁମେ ଏଥିପାଇଁ ପ୍ରାର୍ଥନା କର। ବାଧ୍ୟ କରୁଛନ୍ତି ବୋଲି ଆମେ କରୁଛୁ ନା, ଆମର କ'ଣ ଇଚ୍ଛା ହେଉଛି କରିବା ପାଇଁ? କିନ୍ତୁ ଯେତେବେଳେ ପ୍ରଶଂସା ଆସିବ, ଆମେ ଥିଲୁ ନା ସେଠି, ଆଉ ଆମେ ଥିଲୁ ସେଠି, ଆମେ ଉପସ୍ଥିତ ଥିଲୁ, ଆମେ ଗୀତ ଗାଉଥିଲୁ, ଆମେ ତାଳି ମାରୁଥିଲୁ, ଏଥିପାଇଁ ଉଦ୍ଦୀପନା ଆସିଥିଲା। କିନ୍ତୁ କହିବା ସମୟରେ ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ବଡ଼ ଲୋକମାନେ ଯେତେବେଳେ ଅନୁରୋଧ କଲେ ନ ମାନିଲେ ହବ, ବାଧ୍ୟ ହୋଇ ନୁହେଁ। ପ୍ରଭୁଙ୍କ ସେବା ବାଧ୍ୟବାଧକତା ଭାବରେ କରାଯାଏ ନାହିଁ, ତାକୁ ସେବା ବୋଲି କୁହାଯିବ ନାହିଁ। କେହି ଯଦି ଆପଣଙ୍କୁ ଚାପ ପକାଏ ପ୍ରଭୁଙ୍କ ସେବା କରିବା ପାଇଁ, ଆପଣ ସେଇଭଳି ଭାବରେ ଚାପରେ ପଡ଼ି ସେବା କରନ୍ତୁ ନାହିଁ। ଆଗକୁ ଦେଖିବା କି ପ୍ରକାର ଭାବରେ କରିବାକୁ, କ'ଣ ନ କରିବା ଦରକାର। ପ୍ରଥମ କଥା, ବାଧ୍ୟବାଧକତା ଭାବରେ ପ୍ରଭୁଙ୍କର ସେବା କରିବା ଉଚିତ ନୁହଁ। ଦ୍ୱିତୀୟ ବିଷୟ, ମାତ୍ର ଉଚିତ ଲାଭ ନିମନ୍ତେ ନୁହେଁ। କି ଲାଭ? ଉଚିତ ଲାଭ ନିମନ୍ତେ। ଉଚିତ ଶବ୍ଦ ପୁରାତନ ନିୟମରେ ମଧ୍ୟ ବ୍ୟବହାର କରାଯାଏ। ଦୁଇଟା ଶବ୍ଦ ଅଛି, ହାର ରାଜା ସ୍ୱପ୍ନ ଦେଖେ, ଆଦି ପୁସ୍ତକ 42:3। ଆଦି ପୁସ୍ତକ 42:3। ଅନନ୍ତର ଯୋସେଫଙ୍କର 10 ଭ୍ରାତା ଶସ୍ୟ କିଣିବା ନିମନ୍ତେ ମିଶ୍ରକୁ ମିଶ୍ର ଦେଶକୁ ଗଲେ। 42:3 ସେମାନଙ୍କ ଉତାରେ ଦେଖ ଅନ୍ୟ 7 କୁଶ। କ'ଣ? ରାଜା ସ୍ୱପ୍ନ ଦେଖୁଛନ୍ତି, 7 କୁଶ ମାନେ ରୁଗ୍ଣ, ତାପରେ ଲେଖା ଅଛି କୁଶ୍ଚିତ। କ'ଣ କୁଶ୍ଚିତ? କୁଶ୍ଚିତ ମାନେ ଆଜ୍ଞା ସେମାନଙ୍କ ଦେହରେ କିଛି ମାଂସ ନାହିଁ। ଏତେ ଆମର ପଞ୍ଜାବୀ ଗଜପତି ଭାଷାରେ ଗିନ୍ଗିନା ଦୃଷ୍ଟି ତାକୁ ଆଉ କେମିତି କହିବା, ଏତେ ମାନେ ଋଣ୍ୟ କଦର୍ଯ୍ୟ। ଏପରି କିଛି ଲାଭ ସେବାରେ ପାଇବା ପାଇଁ ଆଶା କରିବା ଉଚିତ ନୁହଁ, ଯାହାକୁ କୁଶ୍ଚିତ ବୋଲି କୁହେ। ଘୃଣ୍ୟ ଲାଭ, ଅନ୍ୟାୟ ଲାଭ ବୋଲି ବି ଆମେ ତାକୁ କହିପାରିବୁ। ଈଶ୍ୱରଙ୍କ ସେବାରେ କାହାକୁ ମତେଇକି ଭୁତେଇକି କାହାକୁ କିଛି ଆଶୀର୍ବାଦର ଆଶା ଦେଖେଇ ଟଙ୍କା ଠକି ନେବା ସେବାକୁ ସେବା ବୋଲି କୁହାଯାଏ ନାହିଁ। ଏପରି କେତେକ ସେବକମାନେ ଅଛନ୍ତି, ଦୁଃଖର ବିଷୟ, ଲୋକ ସରଳ ସରଳ ଲୋକମାନଙ୍କର ମନକୁ ଭୁଲାଇ ସେମାନଙ୍କୁ ନାନା ପ୍ରକାର ପ୍ରଲୋଭନ ଆଶା ଆଶୀର୍ବାଦର ଆଶା ଦେଖେଇ ସେମାନଙ୍କ ପାଖରୁ ଅର୍ଥ ନେବ। ପ୍ରଭୁଙ୍କର ସେବା ଉଚିତ ଲାଭ ନିମନ୍ତେ ନୁହଁ, ଦରମା ପାଇବା ପାଇଁ ପ୍ରଭୁଙ୍କ ସେବା କରିବା ଉଚିତ ନାହିଁ। ଆପଣ ପ୍ରଭୁଙ୍କର ସେବା ବିଶ୍ୱସ୍ତ ଭାବରେ କରନ୍ତୁ, ଆପଣଙ୍କର କ'ଣ ପ୍ରୟୋଜନ ସଦାପ୍ରଭୁ ଯୋଗାଇବେ। ତୁମର କ'ଣ ପ୍ରୟୋଜନ ସଦାପ୍ରଭୁ ଜାଣନ୍ତି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଲାଭ ପାଇବା ପାଇଁ ନୁହଁ। ତିମୋଥିଙ୍କ ନିକଟକୁ ପାଉଲ ଲେଖିଲେ, ଈଶ୍ୱର ପରାୟଣତା ସନ୍ତୋଷ ଭାବ ଯୁକ୍ତ ହେଲେ ପ୍ରକୃତରେ ବିଶେଷ ବିଶେଷ ଲାଭଜନକ। ଈଶ୍ୱର ପରାୟଣତା ପ୍ରଭୁଙ୍କୁ ଯଦି ସନ୍ତୁଷ୍ଟ ଲାଗେ ବିଶେଷ ଲାଭଜନକ। ଏ ପ୍ରକାର ଆଶୀର୍ବାଦ ପ୍ରଭୁ ଆପଣଙ୍କୁ କରିବେ, ଆପଣଙ୍କର ପାର୍ଥିବ ପ୍ରୟୋଜନ ବିଷୟର କେବେ କୌଣସି ବିଷୟ ଅଭାବ ଅଭାବ ଦେବେ ନା। ସତ କଥା, ଯାହାକୁ ଯେଉଁ ପ୍ରକାର ସେବା ଦେଇଛନ୍ତି, ଯଦି ସେହି ସେବାରେ ସେ ବିଶ୍ୱସ୍ତ ଭାବରେ କରୁଥାଏ, ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ସେବାର ବିରତି ନେଉନଥାଏ, ନିଶ୍ଚିତ ଭାବରେ ପ୍ରଭୁ ତାର ପ୍ରୟୋଜନ ବିଷୟ ଯୋଗାଇବେ।
କିନ୍ତୁ କିଛି ପାଇବା ଆଶାରେ ପ୍ରଭୁଙ୍କର ସେବା କରିବା ଉଚିତ ନୁହେଁ। ସେଥିରେ ମଙ୍ଗଳ ମିଳିବ ନାହିଁ, ଆଶୀର୍ବାଦ ମିଳିବ ନାହିଁ, ପ୍ରଭୁଙ୍କର ଅନୁଗ୍ରହ ସେଥିରେ ସେ ଅର୍ଥରେ ରହିବ ନାହିଁ, କେବଳ ଅଭାବ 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 ହିଁ ଦେଖାଯିବ। ଏଥିପାଇଁ ଏଭ୍ରି ପତ୍ରରେ ଏଭ୍ରି ପତ୍ର ଲେଖକ କହନ୍ତି, ତୁମର ଯାହା ଅଛି ସେଥିରେ ସନ୍ତୁଷ୍ଟ ଥା। ସନ୍ତୁଷ୍ଟତା କେମିତି ପାଇବି, କ'ଣ ପାଇବି, କ'ଣ କହିଲେ ତାଙ୍କ ପକେଟରୁ ଟଙ୍କା ବାହାରିବ, ଏ ଚିନ୍ତା କରି ଯଦି କିଏ ସେବା କରିଥାଏ ତେବେ ତାହାର ସେବା ଦ୍ୱାରା ଲୋକଙ୍କର ଉପକାର ନାହିଁ କି ନିଜର ମଧ୍ୟ ଉଚିତ ଲାଭ ନିମନ୍ତେ ସେବା ନୁହଁ। ଦ୍ୱିତୀୟ ତୃତୀୟ କଥା, ତୃତୀୟ ବିଷୟ ଲେଖାଯାଏ, ତିନି ପଦର ଗୋଟିଏ ଅଂଶ ଲେଖାଯାଏ, ଯେଉଁମାନଙ୍କର ସେବା କରିବାର ଭାବ ଭାର ପ୍ରଭୁ ତୁମ ହସ୍ତରେ ସମର୍ପଣ କରିଛନ୍ତି ସେମାନଙ୍କ ଉପରେ କର୍ତ୍ତାପଣ କର ନାହିଁ। କ'ଣ ମୁଁ କହୁଛି ଏପରି ହେବାକୁ ପଡ଼ିବ, କର୍ତ୍ତା ପ୍ରଭୁଙ୍କର ଇଚ୍ଛା କ'ଣ, ହାଲେଲୁୟା। ଯାହାକୁ ପ୍ରଭୁ ଯେଉଁ ପ୍ରକାର ସେବା ଦେଇଛନ୍ତି ସେ ସେବା କର୍ତ୍ତାପଣ କରି କଲେ ସେବା ଫଳପ୍ରଦ ହେବ। କି ପ୍ରକାର ହେବା ଦରକାର ସେବା, ଆସନ୍ତୁ ଆମେ ଦେଖିବା ପାଞ୍ଚଟି ବିଷୟ କି ପ୍ରକାର ହେବା ଦରକାର ସେବା। ପ୍ରଥମରେ ଏହା ମାନେ ଜାଣିବା ଦରକାର ଯେ ଯେଉଁ ସେବା କରିବାର ସୁଯୋଗ ଆମମାନେ ପାଇଛୁ ତାହା ଈଶ୍ୱରଙ୍କର ଫଳ ଅଟେ। କାହାର ସେବା ଆମେ କରୁଛୁ, ଈଶ୍ୱରଙ୍କ ଫଳର ସେବା, ହାଲେଲୁୟା। ଈଶ୍ୱରଙ୍କ ଫଳକୁ ନେଇ ସେବା, ଈଶ୍ୱରଙ୍କର ଫଳର ସେବା। ନମ୍ବର ୱାନ୍ ପ୍ରତିପାଳନ କରିବା, ଯଥା ସମୟର ପଡ଼ିଦେବା। ପ୍ରତିପାଳନ କହିଲେ ଯଥା ସମୟର ପଡ଼ିଦେବା, ଯେଉଁ ସମୟରେ ଯେ ପ୍ରକାରର ଖାଦ୍ୟ ଆବଶ୍ୟକ ରହିଛି ଠିକ ସେମିତିଆ ଖାଦ୍ୟ ଦେବା। ପାଉଲ ଥେସଲୋନିକୀୟ ମଣ୍ଡଳୀର ଭାଇମାନଙ୍କୁ କହନ୍ତି, ବିଶ୍ୱାସରେ ତୁମମାନଙ୍କର ଯାହା କିଛି ଉଣା ଅଛି ଆମମାନେ ଉପସ୍ଥିତ ହେଲେ ଯେପରି ତାହା ପୂର୍ଣ୍ଣ ହୋଇପାରିବ, ଏଥିପାଇଁ ଦିବାରାତ୍ର ଅତିଶୟ ପ୍ରାର୍ଥନା। କେଉଁଠି ଗୋଟେ କାହାର ପ୍ରସଙ୍ଗ ଶୁଣିଥିବ, ଆଜିକାଲି ୟୁଟ୍ୟୁବରେ ନାନା ପ୍ରକାର ଚମତ୍କାର ପ୍ରସଙ୍ଗ ଗୁଡ଼ିକ ମିଳିଯାଏ, କଙ୍କଡେନ୍ସ ଖୋଲିଲେ ଗୁଡ଼ାଏ ରେଫରେନ୍ସ ବାହାରିଯାଏ, ତାକୁ ଏଣୁ ତେଣୁ ସାଉଣ୍ଡିକି ଲୋକଙ୍କ ଆଗରେ ଠିଆ ହେଇକି କିଛି ଗୋଟେ କହିଦେବା, ସମସ୍ତେ ତାଳି ମାରିଦେବେ, କି ଚମତ୍କାର ପ୍ରଚାର, ମାଇଣ୍ଡ ଟୁ ମାଇଣ୍ଡ, କୁଆଡ଼େ ଗଲା, ମୁଣ୍ଡରୁ ମୁଣ୍ଡକୁ ଗଲା, ଜୀବନକୁ ନୁହେଁ। ଶୁଣିଲେ ଭଲ ଲାଗେ, ଆନନ୍ଦ ଲାଗେ, ତାଳି ବି ଲୋକମାନେ ମାରିବେ, ଜୀବନ ପାଇଁ କିଛି କାମ କରିବା। ବହୁତ ବଢ଼ିଆ ଶିକ୍ଷା ଅଛି ଆମମାନେ ପାଇବେ, ଜୀବନରେ କିଛି ପରିବର୍ତ୍ତନ ଆସିବ। ଫଳର ଆବଶ୍ୟକ ଅନୁସାରେ ଶିକ୍ଷା, ବାଇବେଲ ବାଇବେଲ କ୍ଲାସ ବାଇବେଲ କିଛି ନେବା, ଆମେ ଟପିକାଲି ଯାଉଛୁ, କିନ୍ତୁ ଉପାସନା ଗୃହରେ ଯେଉଁ ପ୍ରଚାର କରାଯାଏ ସପ୍ତାହ ସାରା ଲୋକମାନେ କ୍ଷୋଭିତ ଦୂଷିତ ହେଇ ଉପାସନାରେ ଯୋଗ ଦିଅନ୍ତି। ସେତେବେଳକୁ ଯଦି ଦିନସାରା ସପ୍ତାହ ସାରା ବ୍ୟସ୍ତ ହେଇଥିବା ଲୋକଙ୍କୁ ବାକ୍ୟ ପରିବେଷଣ କରିବାର ସୁଯୋଗ ଦିଆଯାଇଥାଏ, ସେ କି ପ୍ରକାର ଆତ୍ମଗ୍ରହଣ ଆବଶ୍ୟକ ବାକ୍ୟ ପରିବେଷଣ କରିବେ, ପ୍ରଭୁ ଜାଣନ୍ତି, ଶ୍ରୋତାମାନେ ହିଁ ଜାଣନ୍ତି। ଆଜି ମଣ୍ଡଳୀ ପରିପକ୍ୱ ନ ହେବାର କାରଣ କ'ଣ, ଯଥା ସମୟରେ ପଡ଼ି ମଣ୍ଡଳୀ ପାଇପାରୁନାହିଁ, ହଁ କି ନାହିଁ, ଆପଣମାନେ କିଛି କହିବେ ନାହିଁ, ମୁଁ ଜାଣୁଛି। ଯେଉଁ ସମୟରେ ଯେଉଁ ପ୍ରକାରର ବାକ୍ୟ ଦରକାର, ଜୀବନର ଅବସ୍ଥା ଅନୁସାରେ, ଆବଶ୍ୟକ ଅନୁସାରେ। ଆଜି ଗୋଟେ ପରିବାରରେ, ଆମର ମଣ୍ଡଳୀର ଗୋଟେ ପରିବାରରେ ଗୋଟେ ଛୋଟ ଝିଅର ଅଢ଼େଇ ବର୍ଷ, ଦୁଇ ବର୍ଷ ପୁରୁଣା ହେଲା ଝିଅର ଜନ୍ମଦିବସ ଥିଲା, ବସିକି ଆମ ଡିକମ୍ ବାବୁଙ୍କ ସହିତ କଥାବାର୍ତ୍ତା କରିଥିଲୁ। ଗୋଟେ ପରିବାରରେ ଦୁଇ ଦିନ ତଳେ ଗୋଟେ ପୁରୁଣା ପ୍ରାଚୀନ ରବୀନ୍ଦ୍ର ଦାସ ଚାଲିଯାଇଥିଲେ, ଆଉ ସେଠି ଉପାସନା କରିବା ପାଇଁ ଲୋକମାନେ ବାଳକ ଇତ୍ୟାଦି ଲୋକମାନେ ଯୋଗ ଦେଇଥିଲେ। ସେଠି ଧନ୍ୟବାଦ ଜଣାଇ ପ୍ରଶଂସା ଦିନ ଗୀତ ଗାଇଲେ, ମୋତେ ଆମ ବିକାନ ମାସରେ କହୁଥିଲେ, ବାଳକ ବାବୁ ଏଇ ଗୀତ କ'ଣ ସେ ଜାଗାରେ ବୋଲାଯିବା ଉଚିତ, କ'ଣ କରିବା, କ'ଣ କରିବା, କେଉଁ ଜାଗାରେ କି ପ୍ରକାରର ଗୀତ ଗାଇବାକୁ ହେବ, କେଉଁ ଜାଗାରେ କି ପ୍ରକାର ଖାଦ୍ୟ ଖାଇବାକୁ ହେବ, ମ୍ୟାଲେରିଆ ହେଇଥିବ,
ତାକୁ ଫୋନ୍ କ୍ଲୋଜ୍ କରିବା ଦରକାର। ଟାଇଫଏଡ୍ ହେଇଥିଲେ କୋଉଟା ଦିଆଯିବ, ଦାନ୍ତ ବଥା ହେଉଥିଲେ କ'ଣ ଦିଆଯିବ, ମୁଣ୍ଡ ବଥା ହେଲେ ଏକା ପ୍ରକାର ନୁହଁ। ଯେ ତେଣୁକରି କୁହାଯାଏ ଯଥା ସମୟରେ ପଡ଼ି ଫଳନ୍ତୁ। କେଉଁ ଜାଗାରେ ଲେଖା ଅଛି? ମାଥିଓ ସୁସମାଚାର କିଏ ପାଞ୍ଚ ହବ ଦେଖିବା। ତେବେ ପ୍ରଭୁ ଆପଣ ପରିଜନ ମାନଙ୍କୁ କେତେ କହିଦିଅ କୋଉଠି ଲେଖାଇ। ହଁ ଦେଖନ୍ତୁ ମାଥିଓ ଚବିଶ ଅଧ୍ୟାୟର ପଞ୍ଚଚାଳିଶ ପଦ। ତେବେ ପ୍ରଭୁ ଆପଣ ପରିଜନ ମାନଙ୍କୁ ଯଥା ସମୟରେ ପଡ଼ିଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ ଯଥା ସମୟରେ ପଡ଼ିଦେବା। ମଣ୍ଡଳୀର ଅବସ୍ଥା ଅନୁସାରେ ବେଳେବେଳେ ଏ ପ୍ରକାର ହୁଏ, ପ୍ରଚାର କରୁ କରୁ ପ୍ରଭୁ ଆପଣ ଦାସମାନଙ୍କୁ ଏ ପ୍ରକାର ବ୍ୟବହାର କରନ୍ତି। ଯିଏ ଯେଉଁ ଅବସ୍ଥାରେ ଥାଏ ସେ କହେ ପ୍ରଭୁ ମୋତେ ହିଁ କହୁଥିବ। ବେଳେବେଳେ ଏପରି ଘଟଣା ଘଟେ ତାକୁ କହିଲେ ତାକୁ ଭଲ ହେଲା ଦେଲେ ଭଲ ଭଲ ବି ଦେଲେ ତୁମକୁ କିଛି ମିଳିଲାନି, ତାକୁ ଭଲ ଦେଲେ ଆପଣଙ୍କୁ କିଛି ମିଳିଲାନି। କେଡ଼େ ଦୁର୍ଭାଗ୍ୟ ଲୋକ ଆପଣ କିଛି ନ ପାଇକି ଚର୍ଚ୍ଚୁ କରିବେ। ତାଙ୍କୁ ଭଲରେ ଆଜି ଦିଆହେଲା। ଆଜି ସକାଳେ ଜଣେ ପ୍ରଭୁ ଦାସ ଆସିଥିଲେ, ମାଷ୍ଟର ଜିତୁ ଆସିଥିଲେ, ମାଷ୍ଟର ପରିଚୟ ଆସିଥିଲେ, ମଣ୍ଡଳୀରେ ଭଲ କି ଦେଇଛନ୍ତି, ତମେ କିଛି ପାଇଲ ନା ନାହିଁ ମୋତେ କାହିଁକି, ତାଙ୍କୁ କିଛି ଦରକାର ନାହିଁ। ଯଥା ସମୟରେ ପଡ଼ି ପ୍ରତ୍ୟେକ ବ୍ୟକ୍ତି ପାଇଁ ଈଶ୍ୱରଙ୍କ ବାକ୍ୟ ଆବଶ୍ୟକ। ଈଶ୍ୱରଙ୍କ ଲୋକମାନେ ତ ବହୁତ ପ୍ରକାର ଚାପରେ ରୁହନ୍ତି, ସେମାନଙ୍କ ମଧ୍ୟ ବାକ୍ୟ ଆବଶ୍ୟକ। ହଁ କି ନା? ହାଲେଲୁୟା। ଯିଏ ଯେତେ ପ୍ରଭୁରେ ବଢୁଥାଏ ତାକୁ ସେତେ ଈଶ୍ୱରଙ୍କ ବାକ୍ୟ ଦରକାର, ଆଉ ଉପଯୁକ୍ତ ସ୍ଥାନରେ ପ୍ରଭୁ ବାକ୍ୟ ଦେଇ ପରିତୃପ୍ତ କରନ୍ତି। ଦେଖନ୍ତୁ କି ପ୍ରକାର ସେବା ସେଥିରେ ଲେଖାଯାଏ, ଯଥା ସମୟରେ ପଡ଼ିଦେବା ନିମନ୍ତେ ଯାହାକୁ ନିଯୁକ୍ତି କଲେ।